ଓଡ଼ିଶାରେ ରାଜ୍ୟ ବା ଶୀର୍ଷ ସମବାୟ ସମିତି ବୋଲିକି ଯେଉଁ 21ଟା ସଂସ୍ଥା ଥିଲା ସରକାର ଅବସରରେ ବେଶୀ କରିକି ବିଜୁ ଜନତା ଦଳ ସମୟରେ ଏ ଯେଉଁ ଅବକ୍ଷୟ ଘଟିଛି ଆସନ୍ତୁ ଯେଉଁ ଅବକ୍ଷୟ ଘଟିଛି ତ ସେ ଅବକ୍ଷୟରେ ବର୍ତ୍ତମାନ ସୁଦ୍ଧା ଯେଉଁ 18ଟା ଶୀର୍ଷ ସମବାୟରେ ନିର୍ବାଚନ ଚାଲିଥିଲା ଏଇ ଯେଉଁ ଶୀର୍ଷ ସମବାୟ ନିର୍ବାଚନ କରିବାର ଅବ୍ୟବହିତ ପୂର୍ବରୁ ତ ବିଜୁ ଜନତା ଦଳ ତ ପ୍ରାଥମିକ ଏବଂ ସେଣ୍ଟ୍ରାଲ ଏଇ ଦୁଇଟା ସମବାୟକୁ ଏକ ପ୍ରକାର ନିଜର କରାୟତ କରିନେଲେ କାଗଜପତ୍ରରେ ନମିନେସନ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବା ଅଲଗା କୌଣସି ରାଜନୈତିକ ଦଳର ପ୍ରତିନିଧିତ୍ୱ କରିବାକୁ ପ୍ରାୟ ପ୍ରାୟ ଦେଲେ ନାହିଁ ତ ଯେଉଁଠି ଦୈବାତ ନିଜର ତାକତ ପାଇଛି ଆଉ ଆବଶ୍ୟକତାକୁ ଲଢ଼ି ପାରିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ସେ ଜିତିଛି ଏବଂ ଏହାକୁ ବି ମଧ୍ୟ ବେଖାତିରି କରି ଶୀର୍ଷ ସମବାୟ ସମିତିରେ ଅନେକ ଜାଗାରେ ଏପରିକି ହାଉସିଂରେ ଦେଖିବେ ଆପଣଙ୍କର 12-13 ଜଣ ନମିନେସନ୍ କଟିଯାଉଛି ପୁରାପୁରି ସିଏ ତ ମାନେ କିଛି କାରଣ ନଥାଇ କଟିଛି କ'ଣ ନା ଆମକୁ ଚିଠା ଆସିଥିଲା ତ ବୟନିକାରେ ଅବସ୍ଥା ସେୟା ଓଏସ୍ବିରେ ଅବସ୍ଥା ସେୟା ଓପଲ୍ ଫେଡ଼େରେସନ୍ ସେୟା ମାର୍କ ଫେଡ଼େରେସନ୍ ସେୟା ଏପରିକି କଞ୍ଜ୍ୟୁମର ଫେଡ଼େରେସନ୍ରେ ବି ମଧ୍ୟ ସେଇ ଅବସ୍ଥା ଥିଲା ତାଙ୍କ ଭିତରେ ମାଡ଼ଗୋଳ ଲାଗିକି ଗୋଟିଏ ସିଟ୍ କଟିଲା କିନ୍ତୁ ଅନ୍ୟମାନେ କଟିପାରିଲେନି କିନ୍ତୁ ଏଇ ଯେଉଁ ଶୀର୍ଷ ସମବାୟ ସମିତିକୁ ପୂର୍ଣ୍ଣ ମାତ୍ରାରେ ଦଖଲ କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଅପଚେଷ୍ଟା କରିଥିଲା ଅପପ୍ରୟାସ କରିଥିଲା ତା'ର ପରିଣତି ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ପ୍ରାୟ ପ୍ରାୟ ଜାଗାରେ ଯେଉଁଠି ପ୍ରତିନିଧିତ୍ୱ ନିଜେ ଲଢ଼ି ପାରିଛି ଏବଂ ଏହାକୁ ବିରୋଧ କରିପାରିଛି ସେଠି ସେ ଆଜି ବିଜୟ ହୋଇଛି ଏଥିରୁ ଜଣାଯାଇଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଥିବା ସାମାଜିକ ସ୍ତରଠାରୁ ଆରମ୍ଭ କରି ଏବଂ ସାମାଜିକ ସଂଗଠନ ଯେଉଁମାନେ ଯେଉଁ ସୋସାଇଟି ଯେଉଁଗୁଡ଼ା କରୁଛନ୍ତି ଏକ ପ୍ରକାର ସାମାଜିକ ସଂଗଠନ ଇଏ ସଂଗଠନର ଆଗ୍ରହ ଶ୍ରଦ୍ଧା ଅଛି ଯାହାର ପରିଣତି ସ୍ୱରୂପ ଆଜି ଆମେ ଏଥିରେ କିଛି କିଛି ରେଜଲ୍ଟ ପ୍ରାପ୍ତ ହୋଇଛୁ ଆଜି ଯେଉଁ କଞ୍ଜ୍ୟୁମର ଫେଡ଼େରେସନ୍ର ଯେଉଁ ଭାଇମାନେ ଆମର ଏଠି ଜିତିକି ଆମ ସାଙ୍ଗକୁ ଆସିଛନ୍ତି ଇଏ ବିଜୟ ଆଜିର 5ଟା 10ଟା ଜୋନ୍ ପାଇଁ ଲଢ଼େଇ ହେଉଥିଲା ଭାରତୀୟ ଜନତା ପାର୍ଟି ଏକୁଟିଆ 5ଟି ସିଟ୍ରେ ଜିତିଛି ଏବଂ ଏବେ ଆଉ ଅବଶିଷ୍ଟ ଯେଉଁ ଶୀର୍ଷ ସମବାୟ ସମିତିରେ ଲଢ଼େଇ ଚାଲିଛି ସେଥିରେ ବି ମଧ୍ୟ ଆମେ ଗୋଟେ 2ଟା 5ଟା କରିକି ଜିତିବା ପ୍ରକ୍ରିୟା ଆରମ୍ଭ କରୁଛୁ ସମବାୟ ସମିତିକୁ ପୂର୍ଣ୍ଣ ଦଖଲ କରି ନେଉଥିବା ଭାରତ ବିଜୁ ଜନତା ଦଳର କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ସମବାୟ କ୍ଷେତ୍ରରେ ପ୍ରବେଶ କରିଛି।